ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଫ୍ରିଜ୍ରୁ ଥଣ୍ଡା ଥଣ୍ଡା ତରଭୁଜକୁ ଖାଇକି ମୁଁ ଲାଗିଗଲି ଗୋଟେ ବହୁତ ବଡ଼ କାମ କରିବାରେ। ସ୍ୱାମୀଙ୍କର ସେଲ୍ଫଟା ସଜାଡ଼ିବାଟା କ'ଣ ଛୋଟିଆ କାମ ଭାବୁଛନ୍ତି କି? ନା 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 ନା। ସବୁ ଡ୍ରେସ୍ ପ୍ୟାଣ୍ଟକୁ ବାହାର କରିକି, ସେଲ୍ଫ ସଫା କରି, ସବୁକୁ ପୁଣି ଫୋଲ୍ଡିଂ କରିକି ସାଇଜ୍ରେ ରଖି ନେଇଥିଲି। ତା ସହିତ ଭାବିଲି, ମୋର ସେଲ୍ଫଟା କ'ଣ ଖାଲି ରଖିବି? ଚାଲ, ମୋ ସେଲ୍ଫଟାକୁ ବି ସାଇଜ୍ କରିନେଇଥିଲି। ଏମିତି କହିକି ଏତେ କାମ କରିକି ଭୋକ ଲାଗିବାରୁ ଦହି ପଖାଳ, ବନ୍ଧାକୋବି ଭଜା ସହିତ ଭେଣ୍ଡି ଭଜାକୁ ଖାଇନେଲି। ଡେଲିଭରି ଭାଇଙ୍କର ଫୋନ୍ ଆସିଲା, କ'ଣ ନା ମୋର ପାର୍ସଲ ଆସିଛି ବୋଲି। ସାଙ୍ଗେ ସାଙ୍ଗେ ଯାଇ ଦେଖେ ତ ମୋର ଗୋଟେ ଡ୍ରେସ୍ଟି ଆସିଥିଲା। ଡିନରରେ ସ୍ୱାମୀ କହିଲେ କି ପନିରର ସେମ୍ ଆଇଟମ୍ ଖାଇ ଖାଇ ବୋର୍ ଲାଗିଲାଣି। ତେଣୁ ଭାବିଲି ଡିଫରେଣ୍ଟ ଷ୍ଟାଇଲରେ ପନିର କ୍ୟାପ୍ସିକମ୍ ମସଲା ବନେଇବି। ଏଠି ବନେଇ ସାରିଲା ପରେ ଦେଖେ ତ କିଛି ଏମିତି ଅଘଟଣଟି ଘଟିଥିଲା। ଗୋଟେ ପ୍ୟାକେଟ୍ କ୍ଷୀର ଛିଣ୍ଡେଇବାରୁ ଛେନା ବାହାର କରିଛି କି ନାହିଁ, ତାପରେ ଆଉ ଗୋଟେ ପ୍ୟାକେଟ୍ କ୍ଷୀର ଛିଣ୍ଡିଗଲା। ସେଇଟା ପରେ ଆଉ ଗୋଟେ କ୍ଷୀର ପ୍ୟାକେଟ୍ ବସେଇକି ଚିନ୍ତା କରିବାରେ ହିଁ ଲାଗିଗଲି। ଏମିତି କ'ଣ ପାଇଁ ହେଲା, ମୁଁ ସେଇଟା ହିଁ ଭାବୁଥିଲି। ଛାଡ଼, କେବେ ବି ହେଇନଥିଲା, ଫାର୍ଷ୍ଟ ଟାଇମ୍ ବି ଯାହା ବି କିଛି ହେଲା। ଶେଷରେ ଡିନର ସାରିକି ସ୍ୱାମୀଙ୍କୁ ଡ୍ରେସ୍ ଦେଖେଇବାରୁ ତାଙ୍କର ପସନ୍ଦ ଆସିଲାନି, ଯେହେତୁ ଏଇଟା ରିଟର୍ନ କରିଦେଇଥିଲି। ଆଉ ରହିଲି, ଜୟ ଜଗନ୍ନାଥ।